ହରେ କୃଷ୍ଣ ପିଲାମାନେ, ଟିଚିଂ ୱିଥ୍ କାଦମ୍ବିନୀ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀର ଆସରେ ଧରିବା ଜହ୍ନ ବିଷୟଟି ଆଜି ଆମେ ପଢ଼ିବା। ପିଲାମାନେ ଚାଲ ଦେଖିବା ଆସରେ ଧରିବା ଜହ୍ନ ବିଷୟଟି। ଆସରେ ଧରିବା ଜହ୍ନ। ତ ପିଲାମାନେ, ତୁମେମାନେ ଏହି ଚିତ୍ରଟିକୁ ଭଲ ଭାବରେ ଦେଖ। ତ ପିଲାମାନେ, ଏଠି ତୁମେମାନେ କ'ଣ ଦେଖୁଛ? ଏଠି ପିଲାମାନେ ଗୋଟେ ଜହ୍ନଟିଏ ଅଛି। କେଉଁଠି ଅଛି? ଗୋଟେ ପୋଖରୀ ଭିତରେ, ନା କି? ତ ପିଲାମାନେ, ଏଠି ଗୋଟେ ମାଙ୍କଡ଼ଟି ହାତ ବଢ଼େଇଛି। ଏଠି ବି ଗୋଟେ ଜହ୍ନଟିଏ ଅଛି। ଜହ୍ନ ଉପରେ ଥିବାରୁ ତା ଛାଇଟା ପାଣି ଭିତରେ ପଡ଼ିଛି, ହଁ କି ନାହିଁ ପିଲାମାନେ? ଏଠି ଗୋଟେ ମାଙ୍କଡ଼ଟି ବସିଛି, ଏଠି ଗୋଟେ ମାଙ୍କଡ଼ଟି ଚଢ଼ୁଛି, ଏଠି ଏଇ ବଡ଼ ଗଛଟିଏ ଅଛି, ଏଇଠି କେତେ ଛୋଟ ଛୋଟ ଗଛ ଗୁଡ଼ିକ ଅଛି, ନୁହଁ କି ପିଲାମାନେ? ପିଲାମାନେ ଚାଲ ଆମେ ଦେଖିବା ଗପଟି କ'ଣ। ଏତେ ମାଙ୍କଡ଼ମାନେ କାହିଁକି ମାନେ ପୋଖରୀ ପାଖରେ ବସିକି ଜଣେ ହାତ ବଢ଼େଇଛି ପୋଖରୀକି ଜହ୍ନ ମାମୁଁ ଛାଇକି। ଚାଲ ଆମେ ଟିକେ ଦେଖିନେବା। ତ ପିଲାମାନେ, ବିଷୟଟି ଏବେ ଆମେ ପଢ଼ିବା। ତ ଚାଲ ଆମେ ଜାଣିବା ଏଇଠି ମାଙ୍କଡ଼ମାନେ କାହିଁ ବସୁଛନ୍ତି। ଦଳେ ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ତ ପିଲାମାନେ, ତାହେଲେ ମାଙ୍କଡ଼ମାନେ ଜହ୍ନଟିକୁ ଧରିବା ପାଇଁ ହିଁ ଗଛ ଉପରେ ବସିଛନ୍ତି, ନା କି? ତ ପିଲାମାନେ, ଗୋଟେ ମାଙ୍କଡ଼ କ'ଣ କହିଲା? ମାନେ ମାଙ୍କଡ଼ଙ୍କ ଭିତରୁ ଜଣେ କ'ଣ କହିଲା? ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ତ ପିଲାମାନେ, ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ପିଲାମାନେ, ଏଇଠି କୁଦା ହେଉଛି ଡେଇଁ ପଡ଼ିଲା, ବୁଝିଲ? ହେଲେ ଜହ୍ନ କାହିଁ? ପାଣି ଭିତରୁ ତ ଜହ୍ନ ଏକବାର ଛୁ। ତ ପିଲାମାନେ, ସିଏ ଯେତେବେଳେ କୁଦା ମାରିଛି ଜହ୍ନଟି ଛୁ ହେଇଯାଇଛି। ଛୁ ହେଇଯାଇଛି ମାନେ କ'ଣ? ଏକବାର ଏକବାର ଛୁ ମାନେ ସେ ପଳେଇଲା। ତ ପିଲାମାନେ, ତୁମେମାନେ ଜାଣିଛ ଆମ ପାଣି କ'ଣ ଅସ୍ଥିର, ଅସ୍ଥିର କି ନାହିଁ? ଆମେ ତାକୁ ଯେଉଁଠି ଆମେ ପାଣିଟାକୁ ଢାଳିବା ରଖିବା, ସିଏ ତା'ର ଆକୃତି ନେଇଯାଇଥାଏ, ହଁ କି ନାହିଁ? ତ ପିଲାମାନେ, ଯେତେବେଳେ ସେ କୁଦା ମାରିଛି ପାଣିଟା ହଲ ହଲ ହେଇଯାଇଛି। ହଲ ହଲ ହେବା ଦ୍ୱାରା ଜହ୍ନ ମାମୁଁ ଛାଇଟା ବି ହଲ ହଲ ହେଇଯାଇଛି। ତ ସିଏ ସେତେବେଳେ ହଲ ହଲ ହେବା ଦ୍ୱାରା ସେ ତା ଛାଇଟା ପଳେଇଛି। ତ ପିଲାମାନେ, ଏବେ ଆମେ ଜାଣିବା ଆଗକୁ କ'ଣ ହେଲା। ତ ପିଲାମାନେ, ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରକୁ କହିଲେ, ଉପରୁ କହିଲେ, ତ କୁଦାରେ ବୋଧ ହୁଏ ସେ ଡରିଗଲା। କିଏ ଡରିଗଲା? ନା ଜହ୍ନ ମାମୁଁ। ତ ମାଙ୍କଡ଼କୁ କିଏ କହିଲା? ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ତ ଅନ୍ୟମାନେ ଗଛ ଉପରେ ବସିଥିଲେ ମାଙ୍କଡ଼ମାନେ, ସେ କହିଲେ, ଆରେ ଆରେ ତୁ କୁଦା ମାରିଲୁ ବୋଲି ଜହ୍ନ ମାମୁଁ କୁଆଡ଼େ ପଳେଇଲା, ତୁ ତ ଡରିଗଲା ବୋଧେ ଆଉ ହେଲା। ମାନେ ଯେହେତୁ ସେ ଡେଇଁଲା, କାଳେ ଜହ୍ନ ଡରିକି ସେ ପଳେଇଲା, ଉପର ମାଙ୍କଡ଼ମାନେ ସେଇଆ ବୁଝିଲେ। ତ ପିଲାମାନେ ଚାଲ ଦେଖିବା ଆଗକୁ। ଓଦା ଝୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ମାନେ ସେଇ ଯେହେତୁ ଡେଉଁ ପଡ଼ିଥିଲା, ଜହ୍ନ ମାମୁଁ ପଳେଇଲା, ସେ ପୁଣି ଚଢ଼ିକି ଯାଇକି ଗଛ ଉପରେ ବସିଲା। ତ ପିଲାମାନେ, କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାର ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ତ ପିଲାମାନେ, ସେ ପୁଣି ମାନେ ଯେହେତୁ ମାନେ କିଛି ସମୟ ଗଲା, କିଛି ସମୟ ହେବା ଦ୍ୱାରା ଜଳ ପାଣି ଆମର ସ୍ଥିର ହୋଇଗଲା। ସ୍ଥିର ହେବା ଦ୍ୱାରା ଜହ୍ନର ଛାଇ ପଡ଼ିଲା। ତ ପିଲାମାନେ, ଯେତେବେଳେ ଜହ୍ନର ଛାଇ ପଡ଼ିଲା, ମାଙ୍କଡ଼ମାନେ ପୁଣି ପୋଖରୀ ଭିତରେ ଦେଖିଲେ ଜହ୍ନ। ତ ଜହ୍ନକୁ ବାର ବାର ଅତି ପାଖରେ ଦେଖିବାକୁ ପାଇଲେ। ଦେଖିବାକୁ ପାଇଲେ ତାଙ୍କ ମନରେ ଇଚ୍ଛା ହେଲା, ନାଇଁ ପୁଣି ଆମେ ଧରିବା ତାକୁ, ହେଲା। ତ ପିଲାମାନେ, ପୁଣି ଏଇଠୁ କ'ଣ ହେଲା ନା, ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣି ନେବ, ଶୁଣି ନେଇକି ସେ ଯଦି ନ ଆସିବ ଆଉ ଆମେ ତାକୁ ଧରିବା ପାଇଁ। ତ ପିଲାମାନେ, ବୁଝିପାଇଲ? ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରା ଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ବଢ଼ିଆ ପାଞ୍ଚିଛନ୍ତି ବୁଦ୍ଧି, ନା କି? ତାଙ୍କର ବୁଦ୍ଧି ଅଧିକ। ସେ ଧରିବେ ବୋଲିକି ମାନେ ଯୋଜନା ବଢ଼ିଆ କରିଛନ୍ତି, ନା କି? ଚୁପଚାପ କଥା ହେଲେ। କ'ଣ କଥା ହେଲେ? କାଳେ ଜହ୍ନ ଶୁଣି ନେବ, ଆମେ ହାତ ଧରା ଧରି ହେଇକି ଲଟକେଇବା, ଲଟକେଇକି ଚୁପଚାପ ଜଣେ ଯାଇକି ସେ ଜହ୍ନଟାକୁ ଧରି ପକେଇବ। ତ ପିଲାମାନେ, ଚାଲ ଟିକେ ଆମେ ଆଗକୁ ଟିକେ ଦେଖିବା, ଏଇ ଜହ୍ନକୁ ଧରି ପାଇଲେ କି ନାହିଁ। ଏପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ମାନେ ଯୋଜନା କରିସାରିଲା ପରେ ତାଙ୍କ କାମରେ ସେ ଲାଗି ପଡ଼ିଲେ। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାନେ ଗୋଟେ ତାଙ୍କ ଭିତରୁ ଗୋଟେ ବୁଢ଼ା ମାଙ୍କଡ଼ଟିଏ ଥିଲା ତାଙ୍କ ଭିତରେ, ସିଏ ତାଙ୍କର କାମ ସବୁ ଯୋଜନା ସବୁ ଦେଖୁଛି, ହେଲା। ତ ପିଲାମାନେ, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ପିଲାମାନେ, ତୁମେ ଭାବିଲ, ତୁମେ ସାଙ୍ଗସାଥି ଦୋଳି ଖେଳୁଥିବ, ହେଲା, ଦୋଳି ଖେଳୁଥିବ, ହଠାତ୍ ଦୋଳିଟା ଛିଡ଼ିଯିବ, ତ କ'ଣ ଅବସ୍ଥା ହେଇଥିବ ସେତେବେଳେ? ସମସ୍ତେ ଦୁଲଦାଲ ହେଇକି କ'ଣ ଆସିକି ତଳେ ପଡ଼ିଥିବ କି ନାହିଁ? ଠିକ୍ ସେମିତି। ଚାଲ ଟିକେ ଦେଖିନେବା କ'ଣ ହେଇଛି। ତାପରେ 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 କ'ଣ ହେଲା? କ'ଣ ହେଇଥିବ ପିଲାମାନେ? ମାଙ୍କଡ଼ମାନେ ସବୁ ପୋଖରୀ ଭିତରେ ଗଳି ପଡ଼ିଲେ। ତାପରେ କ'ଣ ହେଇଥିବ ପିଲାମାନେ? ଓଦା ଝୁଡ଼ୁବୁଡ଼ୁ ହେଇଯାଇଥିବ ମାଙ୍କଡ଼ମାନେ, ନା? ତ ପିଲାମାନେ, ଏତିକି ହିଁ କାହାଣୀ ଥିଲା, ଗପ। ପିଲାମାନେ, ଆମେ ଏଥିରେ ଜାଣିଲେ ଯେ ମାଙ୍କଡ଼ମାନଙ୍କର ବୁଦ୍ଧି ବହୁତ କମ୍ ଥିଲା, ସେଥିପାଇଁ ସେ ଜାଣିପାରିଲେନି କି ଜହ୍ନର ଏଇଟା ତା'ର ପ୍ରତିବିମ୍ବ, ଯାହାକି ପାଣିରେ ପଡ଼ୁଛି ତା ପ୍ରତିବିମ୍ବଟା ଜହ୍ନର। ତ ପିଲାମାନେ, ମୁଁ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ କରୁଛି, ପ୍ରଶ୍ନ ପଚାରୁଛି। କେଉଁ କେଉଁ ଜିନିଷରେ ପ୍ରତିବିମ୍ବ ଦେଖାଯାଇଥାଏ? ଏଇଟା ହେଲା ତୁମ ପାଇଁ କ୍ୱେଶ୍ଚନ୍। ତୁମେମାନେ ତା'ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ଟେ କରିବ ଏବଂ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ପିଲାମାନେ? ଏବଂ ଆପଣମାନେ ନୂଆ ଦେଖୁଥିଲେ ଆମ ଚ୍ୟାନେଲ୍ ଭିଡ଼ିଓକୁ, ନିହାତି ଭାବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।